ଆଜି ମେ ମାସ ଛଅ ତାରିଖ ଗୁରୁବାର। ସବୁଦିନ ପରି ଆଜି ସକାଳର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆଗକୁ କିଛି ମିନିଟ୍ ମଧ୍ୟରେ ଜାଣିବାକୁ ପାଇବେ। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ରାଜ୍ୟରେ କରୋନା ସ୍ଥିତି ଏବେ ସଙ୍ଗୀନ। ଦିନକୁ ଦିନ କରୋନା ସଂକ୍ରମଣ ରାଜ୍ୟରେ ତାର କାୟ ଅଧିକରୁ ଅଧିକ ବିସ୍ତାର କରିବାରେ ଲାଗିଛି। ରାଜ୍ୟରେ କମୁନି କରୋନା ଗ୍ରାଫ। ଆଜି ରାଜ୍ୟରେ ଆଉ 9898 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲଗାତାର ଖୋର୍ଦ୍ଧା ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1331 ଚିହ୍ନଟ, ସେହିପରି ସୁନ୍ଦରଗଡ଼ 1137 ଓ କଟକରୁ 790 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ନେକ୍ସଟ ଖବରଟି ହେଉଛି, ସପ୍ତାହକୁ 3 ଦିନ ଛୁଟି, 4 ଦିନ କାମ। ଖାଦ୍ୟ ଅର୍ଡ଼ର ଏବଂ ବିତରଣ ପ୍ଲାଟଫର୍ମ ସ୍ୱିଗିର କର୍ମଚାରୀମାନେ ମେ ମାସରେ ସପ୍ତାହରେ ମାତ୍ର 4 ଦିନ କାମ କରିବେ। ଏ ବିଷୟରେ ଏକ ମେଲ୍ ପଠାଯାଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ୱିଗି ନିଜ କର୍ମଚାରୀଙ୍କ ସୁରକ୍ଷା ପାଇଁ ଏକ ନିଷ୍ପତ୍ତି ନେଇଛି। ତେବେ ନେକ୍ସଟ ଖବରଟି ହେଉଛି, ଦେଶରେ ଦ୍ୱିତୀୟ ଦିନ ପାଇଁ ପୁଣି ବଢ଼ିଛି ତୈଳ ଦର। ପ୍ରାୟ 66 ଦିନ ଧରି ସ୍ଥିତି ରହିବା ପରେ ମଙ୍ଗଳବାର ପେଟ୍ରୋଲ ଦର 15 ପଇସା ଏବଂ ଡିଜେଲ ଦର 16 ପଇସା ବଢ଼ିଥିଲା। ଆଜି ଅଏଲ୍ ମାର୍କେଟିଂ କମ୍ପାନୀ ପେଟ୍ରୋଲ ଦର 19 ପଇସା ଏବଂ ଡିଜେଲ ଦର 21 ପଇସା ବୃଦ୍ଧି ପାଇଛି। ଅର୍ଥାତ୍ 2 ଦିନରେ ପେଟ୍ରୋଲ 34 ପଇସା ଏବଂ ଡିଜେଲ 37 ପଇସା ମହଙ୍ଗା ହୋଇଛି। ଆଜିର ତୈଳ ଦର ବୃଦ୍ଧି ପରେ ପେଟ୍ରୋଲ ଦର ଦିଲ୍ଲୀରେ 90.55 ପଇସାରୁ ବୃଦ୍ଧି ପାଇ 90.74 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର ଲିଟର ପିଛା 80.91 ପଇସାରୁ ବୃଦ୍ଧି ପାଇ 81.12 ପଇସାରେ ପହଞ୍ଚିଛି। ତେବେ ନେକ୍ସଟ ଖବରଟି ହେଉଛି, କୋଭିଡ୍ ପରୀକ୍ଷା ପାଇଁ ନୂଆ ନିୟମ ଜାରି କଲା କେନ୍ଦ୍ର ସରକାର। କରୋନା ଭାଇରସ୍ ସଂକ୍ରମଣ ମାମଲା ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ବେଳେ ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ ଗୁଡ଼ିକ ଉପରୁ ଚାପ ହ୍ରାସ ଲାଗି କେନ୍ଦ୍ର ସରକାର ମଙ୍ଗଳବାର ଦିନ ଦେଶରେ କରୋନା ଭାଇରସ୍ ଟେଷ୍ଟିଂ ନିୟମ ସଂଶୋଧନ କରିଛନ୍ତି। ସୁସ୍ଥ ଥିବା ଅନ୍ତରାଜ୍ୟ ଭ୍ରମଣକାରୀ ଏବଂ ଡାକ୍ତରଖାନାରୁ ବିଦାୟ ନେଇ ଆସୁଥିବା କୋଭିଡ୍ ରୋଗୀମାନଙ୍କର ନମୁନା ପରୀକ୍ଷା କରାଯିବ ନାହିଁ ବୋଲି ଏଥିରେ ଉଲ୍ଲେଖ ଅଛି। ତେବେ ନେକ୍ସଟ ଖବରଟି ହେଉଛି, ଆଜି ସୁନା ଏବଂ ରୂପା ରେଟ୍ ବହୁତ ହ୍ରାସ ଘଟିଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ଯଦି ଆଜି ଦେଖିବା, ଆଜି 22 କ୍ୟାରେଟ୍ ଗୋଲ୍ଡ ରହିଛି 43,900 ଏବଂ 24 କ୍ୟାରେଟ୍ ଗୋଲ୍ଡ ରହିଛି 47,890। ତ ସେହିପରି ସିଲଭର ରେଟ୍ ଟୁଡ଼େ, ଯାହାକି ରୂପା ରେଟ୍ ରହିଛି ଆଜି 10 ଗ୍ରାମକୁ 746 ଟଙ୍କା ଏବଂ ଗୋଟେ କେଜିର ଦାମ୍ ରହିଛି 74,600 ଟଙ୍କା। ତେବେ ନେକ୍ସଟ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ଉକ୍ତ ଜିଲ୍ଲାଗୁଡ଼ିକୁ ସତର୍କ କରାଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ରାୟଗଡ଼ା ରହିଛି। ଏହି ଜିଲ୍ଲାଗୁଡ଼ିକର କାଳବୈଶାଖୀ ସମୟରେ 30-40 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଆଦି ଜିଲ୍ଲାରେ 1-2 ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ତେବେ ନେକ୍ସଟ ଖବରଟି ହେଉଛି, ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ RBI 50,000 କୋଟି ଟଙ୍କା ଦେଉଛି। ଏହା ମାଧ୍ୟମରେ ବ୍ୟାଙ୍କଗୁଡ଼ିକ ଟିକା ନିର୍ମାତା, ଟିକା ପରିବହନ, ରପ୍ତାନିକାରୀମାନଙ୍କୁ ସହଜ କିସ୍ତିରେ ଲୋନ୍ ପ୍ରଦାନ କରିବେ। ଏହା ବ୍ୟତୀତ ଡାକ୍ତରଖାନା ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ମଧ୍ୟ ଏହି ସୁବିଧା ପାଇବେ। ପ୍ରାଥମିକ କ୍ଷେତ୍ର ପାଇଁ ଶିକ୍ଷା ଲୋନ୍ ଏବଂ ପ୍ରସୋହନ ଦିଆଯିବ ବୋଲି ଶକ୍ତି ଦାସ କହିଛନ୍ତି। ତେବେ ନେକ୍ସଟ ଖବରଟି ହେଉଛି, ଲକ୍ଡାଉନ୍ ପୂର୍ବରୁ ବିକ୍ରି ହେଲା 80 କୋଟି ଟଙ୍କାର ମଦ। ତେବେ ଆଜିଠାରୁ ପୁରା ରାଜ୍ୟରେ 14 ଦିନିଆ ଲକ୍ଡାଉନ୍ ଲାଗୁ ହୋଇଛି ଏବଂ ଏଥିପାଇଁ 2 ଦିନ ପୂର୍ବରୁ ରାଜ୍ୟର ପ୍ରାୟ ସବୁ ମଦ ଦୋକାନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ପେଟିଗୋଟି ମଦ ଲୋକ ବୋହିବା ନେବାରେ ଚିତ୍ର ପୁଣି ସାମ୍ନାରେ ଆସିଛି। ଅନ୍ୟ ଦିନମାନଙ୍କରେ ରାଜ୍ୟର ପ୍ରାୟ 30 କୋଟି ଟଙ୍କା ଦୈନିକ ମଦ ବ୍ୟବସାୟ ହେଉଥିବା ବେଳେ ଗତ ସୋମବାର ଓ ମଙ୍ଗଳବାର ରାଜ୍ୟରେ ଦୈନିକ 40 କୋଟିରୁ ଉର୍ଦ୍ଧ୍ୱ ମଦ ବିକ୍ରି ହୋଇଛି। ତେବେ ନେକ୍ସଟ ଖବରଟି ହେଉଛି, ବଢ଼ୁଥିବା ସଂକ୍ରମଣକୁ ଦେଖି ଏବେ ଆନ୍ଧ୍ର ଓ ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ ନିୟମ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏଣିକି ଏହି ଦୁଇ ରାଜ୍ୟରୁ କୌଣସି ପ୍ରବାସୀ ଓଡ଼ିଶା ଫେରିଲେ ତାଙ୍କୁ 14 ଦିନ ପାଇଁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଏ ସମ୍ପର୍କିତ ଆଜି ଏକ ନିର୍ଦ୍ଦେଶନାମା ଜାରି କରିଛି SRC ପ୍ରଦୀପ ଜେନା। ତେବେ ନେକ୍ସଟ ଖବରଟି ହେଉଛି, ଆଜିଠାରୁ ଆରମ୍ଭ ହେଲା 14 ଦିନିଆ ଲକ୍ଡାଉନ୍। ସେପଟେ ବଢ଼ିଲା ଆଳୁ ପିଆଜ ଦର।
କଟକରେ ଆଳୁ ପିଆଜ ଦର ଏହାଧିକ ବୃଦ୍ଧି ଦେଖିବାକୁ ମିଳିଛି। କଟକ ଛତ୍ର ବଜାରରେ ଆଜି ଆଳୁ ପିଆଜ ଦର ଏବେ ଆକାଶ ଛୁଆଁ। ଗତକାଲିଠାରୁ ଆଜି ପିଆଜ ଦର ଏକ କ୍ୱିଣ୍ଟାଲ ପ୍ରତି 200 ବୃଦ୍ଧି ପାଉଥିବା ବେଳେ ଆଜି ଆହୁରି 400 ଟଙ୍କା ବୃଦ୍ଧି ଘଟି 600 ଟଙ୍କାରେ ପହଞ୍ଚିଛି। ସେହିପରି ଆଳୁ କ୍ୱିଣ୍ଟାଲ ପ୍ରତି 400ରୁ 450 ଟଙ୍କା ବୃଦ୍ଧି ଘଟିଛି। ତେବେ ନେକ୍ସଟ ଖବରଟି ହେଉଛି ରେଡ୍ ଜୋନ୍ରେ ଓଡ଼ିଶା 23 ଜିଲ୍ଲା, ଗ୍ରୀନ୍ ଜୋନ୍ରେ କେବଳ ମାଲକାନଗିରି। ରାଜ୍ୟରେ କରୋନା କାୟ ମେଲାଉଛି, ଏଥିସହ ଗୋଟିଏ ପରେ ଗୋଟିଏ ଜିଲ୍ଲା ରେଡ୍ ଜୋନ୍କୁ ଯାଉଛି। କାଲି 21 ଜିଲ୍ଲା ରେଡ୍ ଜୋନ୍ରେ ଥିଲା, ଆଜି ଏହି ଜିଲ୍ଲାକୁ 23କୁ ବୃଦ୍ଧି ପାଇଛି। ରେଡ୍ ଜୋନ୍ ତାଲିକାରେ ଆଜି ବୌଦ୍ଧ ସମ୍ବଲପୁର ଜିଲ୍ଲାକୁ ଯୋଡ଼ି ହୋଇଛି। ଗତ 24 ଘଣ୍ଟାରେ ବୌଦ୍ଧରୁ 37 ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଆଉ 158 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ନେକ୍ସଟ ଖବରଟି ହେଉଛି କରୋନା ମହାମାରୀ ସମୟରେ ଗରିବ ଅସହାୟ ପରିବାରଙ୍କୁ ସାହାଯ୍ୟ କରି ଚର୍ଚ୍ଚାରେ ଥିବା ଅଭିନେତା ସୋନୁ ସୁଦଙ୍କୁ ନେଇ ପୁଣି ଚର୍ଚ୍ଚା। ତାଙ୍କ ଯୋଗୁଁ 22 ଜଣ କରୋନା ରୋଗୀଙ୍କ ଜୀବନ୍ତ ବଞ୍ଚିଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଅକ୍ସିଜେନ୍ ସିଲିଣ୍ଡର ଅଭାବ ଯୋଗୁଁ 22 ଜଣଙ୍କ ଜୀବନ୍ତ ରିସ୍କରେ ଥିଲା ବୋଲି ଅଭିଯୋଗ ହୋଇଛି। ତେବେ ନେକ୍ସଟ ଖବରଟି ହେଉଛି ଦେଶର 80 କୋଟି ଗରିବ ଲୋକଙ୍କୁ ମେ ଏବଂ ଜୁନ୍ ମାସରେ ମିଳିବ ମାଗଣା ରାସନ। ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆକଳନ ଅନୁଯାୟୀ ମେ ଏବଂ ଜୁନ୍ ମାସରେ କେନ୍ଦ୍ର ସରକାର ସମୁଦାୟ 80 ଲକ୍ଷ ମେଟ୍ରିକ୍ ଟନ୍ ରାସନ ବଣ୍ଟନ କରିବେ। ତେବେ ନେକ୍ସଟ ଖବରଟି ହେଉଛି ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ କ୍ରମାଗତ ତୃତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ସେ ଆଜି ତୃତୀୟ ଥର ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେବେ ନେକ୍ସଟ ଖବରଟି ହେଉଛି ଭାରତରେ କରୋନା ସଂକ୍ରମଣ ପ୍ରତିଦିନ ଏକ ନୂଆ ରେକର୍ଡ କରୁଛି। ଅକ୍ସିଜେନ୍ ଅଭାବରୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ମୃତ୍ୟୁ ହେଉଛି। ତେବେ ଏହାର ଭିତରେ ଭାରତରେ କରୋନା ଭାଇରସ୍ ଆଉ ଏକ ନୂଆ ଭାଣ୍ଟିଆନ୍ ଚିହ୍ନଟ ହୋଇଛି, ଯାହାର ନାଁ ହେଉଛି ଏପିଷ୍ଟ୍ରେନ୍। ଏହା ଆନ୍ଧ୍ରପ୍ରଦେଶରେ ଚିହ୍ନଟ ହୋଇଛି। ବୈଜ୍ଞାନିକ ବା ମେଡ଼ିକାଲ ଭାଷାରେ ଏହାକୁ N440K ଭେରିଆଣ୍ଟ କୁହାଯାଉଛି। ତ ଏ ଥିଲା ଆଜିର ଖବର। ଖବରଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।